एवरीवन हैप्पी सांबा दशमी ऑल ऑफ यू देन आज मुझे सोई पड़ी लेट हो गला उठबारे तो मु उठिबा पूर्वरु मो भाई कौन कर सान भाई हम तो सी वीडियो कर दे सी किछि कहि छि देखिबे छोट छुआटा तो बहुत बढ़िया कही मो कह अनुसार आपण मैंने देखु आउ केमती हेची वीडियोटा मते कमेंट बॉक्स रे जणांतु आउ केमती आमर एठी सांबा दशमी केमती पालन होउची तो सेटा मु अपन से शेयर करची कहार कोन बडा हेची आउ तो देखिबे पूजा टोटल सखळ पूजा ठु खरा बड पूजा पजंत आपण मन पख देखैची टोटल त आपण मन देखंतु आउ मते कमेंट बॉक्स रे शेयर जणांतु वीडियो देखिया पूर्वर आपण मने प्लीज लाइक करंतु शेयर करंतु एंड सब्सक्राइब करंतु मो चैनल को तो बतन चालंतु वीडियो देखिनेबे ସକାଳୁ ଅଜା ଆଈ ଲାଗି ଯାଇଛନ୍ତି କାମରେ ଆଉ ଆମ ଆଜି ମାନେ ମୋ ଭଉଣୀ ଶୋଇଛି ସେଥିପାଇଁ ତାଙ୍କୁ ନ ଉଠେ ମୁଁ ଭିଡ଼ିଓ କରିଦେଉଛି ଯାଇଲେ ପୂଜା କରିବାକୁ ଆପଣ ମୋତେ ସାମ୍ବାଦ ଶ୍ରମିକ ଆପଣଙ୍କର ଯେଉଁ ବଡ଼ ଲୋକ ଥିବେ ତାଙ୍କୁ ପଚାରିଦେବେ ସାମ୍ବାଦ ଶ୍ରମିକ ସୁଜି ଜନ୍ତା ହେଉଛି ବର୍ତ୍ତମାନ ପିଠା ପାଇଁକି ଆଉ ଜନ୍ତୁ ଥିବା ଲୋକଙ୍କୁ ତ ଆପଣମାନେ ଜାଣିଥିବେ ମୋ ମାମାଙ୍କୁ ବର୍ତ୍ତମାନ ଦେଖିବେ ଇଏ ହେଉଛି ପିଠା ପାଇଁକି ଆମର ପୁର ତିଆରି ପ୍ରୋସେସ୍ ଚାଲିଛି ଦେଖିପାରୁଥିବେ କେମିତି ପୁର ତିଆରି ହେଉଛି ତାପରେ ଆପଣମାନେ ଏଠି ଦେଖିବେ ପୁରକୁ କେତେ ଭଲ ଭାବରେ କି ମାନେ ହେଇଗଲାଣି ଯେମିତି ଆକ୍ଚୁଆଲି ହେବା କଥା ପିଠାରେ ପୁର ଦେନ୍ ହେଇଯାଇଛି ରସାବଳି ହେଉଛି ଅନୁମାଉସୀର ଆଉ ଶିବୁନିର ରସାବଳି ତିଆରି ଚାଲିଛି ତାଙ୍କର ବଢ଼ା ହୁଏ ତ ଦେଖିପାରୁଥିବେ ମାମା କେତେ ସୁନ୍ଦର ଭାବରେ ତାକୁ କଦଳୀ ପତ୍ରରେ ତାକୁ ଗଢ଼ୁଛି ଆଉ ଏଠି ପିଠା କରୁଛି ମଣ୍ଡା ପିଠା ମଣ୍ଡା ପିଠା କାହାର ଅଜାଙ୍କର ସାୟଦ ଅଜାଙ୍କର ମୋର ଏତେ ମନେ ନାହିଁ ଏତେ ଲୋକ ହେଲେଣି ନା ସମସ୍ତଙ୍କର ଗୋଟେ ଗୋଟେ ମୋର ମନେ ପଡ଼ୁନି କାହାର କେଉଁଟା ଅଜାଙ୍କର ହେଉଛି ସେ ମଣ୍ଡା ପିଠା ଦେଖିପାରୁଥିବେ କେମିତି ଛଣା ଚାଲିଛି ମଣ୍ଡା ପିଠା ଗୋଲ ଗୋଲ ଆଇ ପୁରା କରିଦେଇଛି ଆଉ ମଣ୍ଡା ପିଠା ଛଣା ସରିଗଲା ବର୍ତ୍ତମାନ ବରା ପଡ଼ୁଛି ବରା ହେଉଛି କନିଆଇଙ୍କର ତାଙ୍କର ବଢ଼ା ହୁଏ ଦେନ୍ ବର୍ତ୍ତମାନ କରଞ୍ଜି ଚାଲିଛି କରଞ୍ଜି ହେଉଛି ମୋ ମାମାର ମାମାର ବଢ଼ା ହୁଏ ଦେନ୍ ବର୍ତ୍ତମାନ ଏଇନେ ସାମ୍ବା ଦଶମୀରେ ଆମର ପୂଜା ଆରମ୍ଭ ହେବ ତ ଏଠି ଆପଣମାନଙ୍କୁ ମୁଁ ଖାଲି ଭୋଗ ଯେଉଁ ସବୁ ହେଉଛି ପୂଜା ହେଉଛି ତ ସେସବୁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ପୂଜା ହେଉଛି ଏଥିରେ ଷ୍ଟିମ୍ ଅଛି ଷ୍ଟିମ୍ ହେଉଛି ରୁଦ୍ରର ତା ପୋଡ଼ ପିଠା ଚିନ୍ନାମଚୀର ବରା ହେଉଛି କନିଆଇଙ୍କର ପୋଟଳି ପିଠା ସେପଟେ ମୋର ଅଛି ଚକୁଳି ପିଠା ହେଉଛି ଦୁଷିଆଇଙ୍କର ଦେନ୍ ଆଉ କ'ଣ ଅଛି ମିଠା ଅଛି କଦଳୀ ତା'ପରେ ମାମାର ଅଛି ଆ ଭିତରେ ଏଇ ଯେଉଁ କ'ଣ ସେଇଟା କରଞ୍ଜି ରସାବଳି ଅଛି ଅନୁବାସୀର ମୋ ଭାଇର ଆଈକୁ ଦେଖ ଗୋଟେ ବେଳେ ଆସିଲେ ଚା ଆଉ କ'ଣ କିଛି
ହୁଡ଼ୁଳି ପକେଇଲେ ଡିମେନ୍ସିଆ ରୋଗ ହେବନି। ସେ ଯେଉଁ ଇଏ ଲଗା ଯେଉଁ କ'ଣ କହିଲ ଦୀପ ଟିକେ ବୁଲେଇଲ, ଧୂପ ବୁଲେଇଦେଲ, ହଁ।